बोल मानुनी माँ आखिर लुह पुओ तथा गोपालपुर नवनिर्वाचित विधायक विभु जेना मंत्री हेबा परे माँ केतकी जेना लुह सहित एकाकार होइछि कोहो से एबे मोहन माझी सरकार रे कैबिनेट मंत्री गाँ सरपंच रु कैबिनेट मंत्री पर्यंत तांकरे ए यात्रा एते सहज नथिला केबे जेल तो केबे मेडिकल रे गुरुतर आहत अवस्था रे तांकु भर्ती हेबाकु पडुथिला अतीतरे से सबु दुख को एबे भी निजर आखिरे साइति रखिछंती विभूतिक मां पुआ आज मंत्री एते बड़ समय रे से होइछंती आत्महरा बुहाइछंती खुशीर अश्रु अतीत को मने पकाई से आवेगिक होइछंती सुनंतु मां को मुहरु कौन रहिछि पुओ पाई आशीर्वचन सब खुशी न सब वाला दया दो खुशी न दी सब वाला मन आशीर्वाद दे के सब बात कर फिर लेकिन ने बोल दे किसान से हेल्प कर पर खुशी सब वाला सब सब मंत्री हेबा परे प्रथमे मां को भेटी आशीष नेइथिले मंत्री विभु जेना कहंती मां मोर प्रत्येक कामर साखी अंधार रे पुलिस टू खसिजिबा बेले मो मां देखाइछि आलुओ विभूति कहंती प्रथमे सरपंच परे जिला परिषद सभ्य एबे मंत्री हेबा पछरे रहिछि लोकंक कल्याण ओ जगन्नाथंक कृपा ବହୁତ ସବୁ କଥାରେ ସାକ୍ଷୀ ଆମକୁ ଯେତେବେଳେ ପୋଲିସ ଗୁଡ଼ଉଥିବ ମଧ୍ୟ ଆମେ ଯେତେବେଳେ ପଛପଟେ ଦୌଡ଼ୁଥିବୁ ଧାଉଁଥିବୁ ଘର ବାରି ପଟେ ସେ ମଧ୍ୟ ଦୀପ ଲଗେଇକିରି ଆଲୁଅ ଆମକୁ ଦେଖେଇଥିବ କାନ୍ଦି ନଥିବ ଖାଲି ତା କାନ୍ଦ ତା'ର ଲୁହ କାନିରେ ଲୁହରେ ମାନେ କାନିରେ ପୋଛି ଯାଇଥିବ ତା ଲୁହ ଆମ ଗୋଟେ ମାଆକୁ ନିଶ୍ଚୟ ଦୁଃଖ ଲାଗେ ମୋର ଆଜି ବି ରଡ଼ ଅଛି ଆଜି ମଧ୍ୟ ମୋର ହାତ କାମ କରିନି ମୁଁ ଯେତେବେଳେ ଖାଇଲା ବେଳେ ମୋ ଗୁଣ୍ଡା ପାଟିକି ନଯାଏ ମୋତେ ବେଳେବେଳେ ଖସିଯିବ ମଧ୍ୟ ତ ସେତେବେଳେ ନିଶ୍ଚୟ କେଉଁ ମାଆକୁ ଦୁଃଖ ଲାଗିବ ଶକ୍ତି ଦରକାର ମୋ ବହୁତ ଏକ ନମ୍ବର ଶକ୍ତିଦାତା ତ ବୋଉ କହିଲି ପାଦ ଧରିଲି ବୋର ଏଇଟା ମା ବିନା ମାର ଆଶୀର୍ବାଦରେ କିଏ କଣ ଆଗକୁ ଯାଇପାରିବ ମୋହନ ମାଝୀଙ୍କ ସରକାରରେ ବିଭୂତି ଜେନାଙ୍କୁ ମିଳିଛି ଗୁରୁ ଦାୟିତ୍ୱ ବାଣିଜ୍ୟ ଓ ପରିବହନ ଭଳି ବିଭାଗ ରହିଛି ତାଙ୍କ ହାତରେ ମନ୍ତ୍ରୀ ଭାବେ ଶପଥ ନେଇ ନିଜ ଜନ୍ମ ମାଟିକୁ ଫେରିବା ପରେ ବିଭିନ୍ନ ସ୍ଥାନରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା ପୁଷ୍ପଗୁଚ୍ଛ ସହିତ ରୁଣ୍ଡ ହୋଇଛନ୍ତି ସାଧାରଣ ନାଗରିକଙ୍କ ସହିତ ସମର୍ଥକ ବାଜାର ଶବ୍ଦଠାରୁ ଅଧିକ ଶୁଭୁଛି ବିଭୂତି ଭାଇ ଜିନ୍ଦାବାଦର ନାରା ଗଞ୍ଜାମ ଗୋଳନ୍ଥରାର ଏହି ସୁପୁତ୍ର ଜିଲ୍ଲାରେ ବିଜେପି ସଂଗଠନର ସାଜିଛନ୍ତି ଅନ୍ୟତମ ସୂତ୍ରଧର ରାଜନୀତି ପାଇଁ ବିଭୂତି କରିନାହାନ୍ତି ଘର ସଂସାର କେବେ ବେସହାରା ଶିଶୁଙ୍କୁ କୋଳ ଦେଇଛନ୍ତି ତ କେବେ ଗୋଶାଳା ଖୋଲି କରିଛନ୍ତି ଗୋମାତାଙ୍କ ସେବା ଏବେ ସେ ମନ୍ତ୍ରୀ ହେବା ପରେ ଆମର ଖୁସିର ସୀମା ନାହିଁ ବୋଲି କହିଛନ୍ତି ତାଙ୍କର ଭାଇ ବୋହୁ କୁମୁଦିନୀ ଜେନା ବିଭୂତି କହନ୍ତି ମଦ ବିରୋଧୀ ଆନ୍ଦୋଳନଠାରୁ ଆରମ୍ଭ କରି ଟାଟା ପ୍ରକଳ୍ପ ଆନ୍ଦୋଳନ ଯାଏ ସବୁଠି ସେ ଲୋକଙ୍କ ସହ ଠିଆ ହୋଇଛନ୍ତି ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସ୍ନେହ କରନ୍ତି ତଥାପି ଘରକୁ ତ୍ୟାଗ କରିକି ସେ ଜନସେବା କରନ୍ତି ଖୁସିର ସୀମା ନାହିଁ ଆଉ ଆମେ ତ ଖୁସି ଓଡ଼ିଶା ଲୋକ ଖୁସି ଆମର ଗାଁ ଲୋକ ଖୁସି ଗର୍ବ ଏଇଟା ଆମର ଓଡ଼ିଶା ଆମର ଗଞ୍ଜାମ ଜିଲ୍ଲା ଗୋଳନ୍ଧରା ପାଇଁ ଗୋଟେ ଗର୍ବ ବହୁତ ଫାଇଟ୍ କରିଛନ୍ତି ମାନେ ମରଣାନ୍ତକ ଲଢ଼ିକି ମଧ୍ୟ ସେ ଜୀବନର ଆଶା ନଥିଲା ତାଙ୍କର ତଥାପି ସେ ଭଗବାନ ଈଶାଣେଶ୍ୱରଙ୍କ କୃପାରୁ ଆଜି ନିଜର ଆଗାମୀ ପଥକୁ ଚାଲେ ସମାଜ ହେଉଛି ଆମର ସମାଜ ବିନା ଆମେ ବଞ୍ଚିପାରିବାନି ଆଉ ସମାଜର ସେବା କରିବା ଲୋକଙ୍କ ସେବା କରିବା ଆମର ପରମ ଧର୍ମ ହେବା ଉଚିତ ଏ କଥା ବୁଝିଲା ପରେ ସେ କାମ ହିଁ ଲାଗିଲୁ ସମାଜ କାମରେ ସମାଜ କାମ ଲାଗୁ ଲାଗୁ ପୁଣି କେତେବେଳେ ଆସିଛି କେତେବେଳେ ଆମେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବୁ କାହାକୁ ଯଦି କ'ଣ କିଛି କହିବୁ ତାହେଲେ ଆମେ ଜେଲ୍ ଯାଉଥିଲୁ ଏବଂ ଯଦି ଆମକୁ କିଏ କ'ଣ କରିଦେଲା ତାହେଲେ ମେଡ଼ିକାଲ ଯାଉଥିଲୁ ମେଡ଼ିକାଲ ଜେଲ୍କୁ ବରଣ କରୁ କରୁ ଜୀବନଟା ଏମିତି ବିତି ବିତି ପଳେଇ ଆସିଛି ସେ ହେଉଛନ୍ତି ସଂଘର୍ଷ ଓ ନିର୍ମାଣର ଏକ ପ୍ରଜ୍ୱଳିତ ଅଗ୍ନିଶିଖା ତିନିଥର ପରାଜୟ ସତ୍ତ୍ୱେ ସେ ରାଜନୀତି ମଇଦାନରେ ବିପକ୍ଷକୁ କରିଛନ୍ତି ସାମ୍ନା ନୀତିଯୁକ୍ତ ରାଜନୀତି କରି ସେ ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରେରଣା ବ୍ରହ୍ମପୁରରୁ ପୀତାମ୍ବର ନାହାକ ଓ ରାକେଶ ପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।